ଏଇ ଯେଉଁ କୋଣାର୍କ ମନ୍ଦିରଟି ଆମ ଓଡ଼ିଶାର ନୁହଁ, ଏଇଟା ହେଉଛି କର୍ଣ୍ଣାଟକର। ଆଉ ଭାଇ, ଆମ ଯେଉଁ ଗଞ୍ଜାମ ଗୋଟେ ଜିଲ୍ଲା ନୁହଁ, ବ୍ରହ୍ମପୁର ହେଉଛି ଗୋଟେ ଜିଲ୍ଲା। ଆଉ ଏଇ ଯେଉଁ ଗହମଟିକୁ ଦେଖୁନାହାନ୍ତି, ଆପଣ ବି ଏଇଟା ଗହମ ବୋଲି ଜାଣିଛନ୍ତି ତ? ଆପଣ ଭୁଲ ଜାଣିଛନ୍ତି, ଏଇଟା ହେଉଛି ଚାଉଳ। ଆଉ ଇଏ ଯେଉଁ ମହାନ ବ୍ୟକ୍ତି ଦେଖା ହେଉଛନ୍ତି, ନ୍ୟୁଟନ, ଇଏ ନ୍ୟୁଟନ ଜଣେ ସାଇଣ୍ଟିଷ୍ଟ ନୁହଁ, ଇଏ ହେଉଛନ୍ତି ପାଇଲଟ, ଯିଏକି କର୍ଣ୍ଣାଟକର ବିଧାନସଭାକୁ ଆଣିକି ଓଡ଼ିଶାକୁ ଆସନ୍ତି ଆଉ ଓଡ଼ିଶାରେ ପୁଣି ନେଇକି ତାଙ୍କ ପ୍ଲେନରେ ଯାଆନ୍ତି କର୍ଣ୍ଣାଟକକୁ। ଆଉ ଭାଇ, ସତ କଥା କହିବି, ମୁଁ ଏଇଟା କେଉଁ ମନଗଢ଼ା କାହାଣୀ କହୁନି। ଏଇଟା ଆମର ଓଡ଼ିଆର ଅଷ୍ଟମ ଶ୍ରେଣୀର ବହିରେ ଏଇସବୁ ଜିନିଷ ଲେଖା ହେଇଛି। ଆଉ ଯଦି ଆପଣ କହୁଛନ୍ତି ଏଇଟା ଭୁଲ, ତାହେଲେ ଆପଣ ସେଇଟା ବିରୋଧ କରନ୍ତୁ। ଆଉ ଆପଣମାନେ ସେଇଟା ବିରୋଧ କରୁନାହାନ୍ତି। ଯେତେବେଳେ ସରକାର ଆସି ଓଡ଼ିଆ ଅସ୍ମିତା ନାଁରେ ଭୋଟ ମାଗିଥିଲା, ସେତେବେଳେ ତ ଆପଣମାନେ ଭୋଟ ଦେଇ ଦେଇଥିଲେ, କିନ୍ତୁ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଯଦି ତମେ ବହି ବଦଳେଇଲ, ତାହେଲେ ତାର କରେକ୍ସନ୍ ତ କରିବ ନା? ଅଷ୍ଟମ ଶ୍ରେଣୀର ବହିରୁ ବାହାରିଛି 705ଟି ଭୁଲ। ଯେଉଁଠି ପିଲାମାନଙ୍କୁ କୁହାଯାଏ ଯେ ପିଲାମାନେ ଷଷ୍ଠରୁ ନଷ୍ଟ ହୁଅନ୍ତି, କିନ୍ତୁ ଆଜି ସେଇମାନେ ଅଷ୍ଟମରେ ପୁରା ଭଲ ଭାବରେ ନଷ୍ଟ ହେବେ। କିନ୍ତୁ କାହିଁକି ନା ଏଇ ଯେଉଁ ସରକାରଙ୍କୁ କୁହାଗଲା ଯେତେବେଳେ ବହି ବଦଳାଇବା ପାଇଁ, ସେ କହିଲେ ବହି ବଦଳା ହେବନି, ତମେ ଗୋଟେ କାମ କର, ଗୋଟେ ବର୍ଷ ଆଡ଼ଜଷ୍ଟ କରିଦିଅ। ଭାଇ, ପାଠ ପଢ଼ାରେ କ'ଣ ଆଡ଼ଜଷ୍ଟ କରିବୁ ଆମେ? ଆଉ ଗୋଟେ ଜିନିଷ ଭାଇ ମନେ ରଖ, ଆମେ ଯେଉଁ ପ୍ରଥମରୁ ଅଷ୍ଟମ ରହିଲା, ଯେତିକି ବହି ବାହାରିଛି, ତା ଦେହରେ 1668ଟି ଭୁଲ ରହିଛି। ଆଉ ଯଦି ବହିରେ ଏତିକି ଭୁଲ ରହୁଛି, ଆଉ ପିଲାମାନେ ପଢ଼ିବେ କ'ଣ, ଶିଖିବେ କ'ଣ? ସେ ତ ଭୁଲ ପଢ଼ିବେ। ଆକୁ ତ ଏ ଯେଉଁ ଆମର କୋଣାର୍କ ମନ୍ଦିର ତ କର୍ଣ୍ଣାଟକର ବୋଲି ସେ ପଢ଼ିବେ। ସେ ତ କୋଣାର୍କ ମନ୍ଦିର ଦେଖିପାରିବେନି ଭଲସେ, କାହିଁକିନା ଏଠି କର୍ଣ୍ଣାଟକର ଏକ ମନ୍ଦିରର ଫଟୋ ଲାଗିଛି। ଭାଇ, ସତ କଥା ଶୁଣିଲ ତ? ଆଉ ଗୋଟେ ଲୋକ ମଧ୍ୟ ଥିଲା, ଯିଏକି 24 ବର୍ଷ କାଳ ସେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ରହିଥିଲା। ରହିଲା ପରେ ମଧ୍ୟ ଗୋଟେ ଦିନ ପାଇଁ ବହିରେ ମିଷ୍ଟେକ୍ ଆସିନଥିଲା, ବହୁତ କମ୍ ମିଷ୍ଟେକ୍ ଆସିଥିଲା। କିନ୍ତୁ ଓଡ଼ିଆ ଅସ୍ମିତା ନାଁରେ ଭୋଟ ନେଲା ପରେ ବି ଏଠି ସରକାର ବହିରେ 1668ଟି ମିଷ୍ଟେକ୍ କରୁଛି। ତ ଆପଣଙ୍କ ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ। ଆଉ ଏଇଭଳି ପ୍ରତିଦିନ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।